ଆମେ ଦେଖିବାକୁ ଯିବା ବର୍ତ୍ତମାନ। କିଛି ଆଜି ଆମର ଚାଲ, ଗାଈ ଚାଲ, ଚାଲ। ଚରେଇବା ପାଳି। ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ଏଇଟା ଦୁଇଟା ଯାହାକି ବହୁତ ଚୋରି ବଳଦ ଯାକ, ଯାହାଫଳରେ ତାଙ୍କେ ତାଙ୍କ ୟୁନିଟି ଛାଡ଼ି ଅଲଗା ଆଡ଼େ ଯାଇ ଖାଉଥିଲେ। ଏଇଟା ହେଉଛି ଆମର ୟୁନିଟି ଗାଈ ଯାକ। ଦେଖନ୍ତୁ, ଦେଖନ୍ତୁ କେତେ ଗୁଡ଼ା, ପ୍ରାୟ 300 400 ଖଣ୍ଡେ ହେବେ। ଦେଖନ୍ତୁ, ଏଇଟା ବହୁତ ମାନେ ଖାଉରିଆଟା ବଳଦଟା, ଯାହାଫଳରେ ୟାଙ୍କୁ ମାନେ ଗୋଟେ ବେକରେ ବାନ୍ଧିକିରି ତାଙ୍କୁ ଗୋଟେ କାଠର ଦ୍ୱାରା ତାଙ୍କୁ ଇଏ କରାଯାଇଛି। ଏଇଟା ଦେଖନ୍ତୁ, ଏଇଟା ପ୍ରାୟ ଦେଖନ୍ତୁ, ବହୁତ ଖୁସିରେ ଖାଉଛନ୍ତି ବଳଦ ଯାକ। ଦେଖନ୍ତୁ, ଦେଖନ୍ତୁ, ଦେଖ, ୟାକୁ ମଧ୍ୟ ସେମିତି କରାଯାଇଛି, ଯାହାକି ଏଇଟା ବି ବହୁତ ମାନେ ଖାଉରିଆଟା। ଏଇଟା ହେଉଛି କୁଡ଼। ୟାର ପ୍ରାୟ ରେଟ୍ ହେବ 20,000। ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାପରେ କଣ୍ଟାକ୍ଟ କରିପାରନ୍ତି। ଆମେ ଆପଣଙ୍କୁ ସବୁ ସହାୟତା କରିପାରିବୁ। ଏଇ ଟ୍ୱେଣ୍ଟି ମଧ୍ୟରେ ଅଛନ୍ତି, ପ୍ରାୟ 50,000ରୁ 5,000 ମଧ୍ୟରେ। ଏଇଟା ମଧ୍ୟ ବହୁତ ଖାଉରିଆ ବଳଦଟା, ଯାହାଫଳରେ ତାଙ୍କୁ ଦେଖନ୍ତୁ କେମିତି କରାହେଇଛି। ଦେଖନ୍ତୁ, ଏଇଟାର ଦାମ ହେଉଛି ହେବ ହାଏ। 50 60। ହାଏ, କେମିତି ଅଛୁ? 50 ସରି 60 ପାଖାପାଖି, କାହିଁକି ନା ଏଇଟା ବହୁତ ଷ୍ଟ୍ରଙ୍ଗ। କାହାକୁ ଡରଉଛୁ? ୟାର ହେବ 25। ଦେଖନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେଇପାରିବେ। ଯେଉଁଟା ଇଚ୍ଛା ସେଇଟା ନେଇପାରିବେ। ଦେଖନ୍ତୁ, ୟାର ରେଟ୍ ହେଉଛି ହେବ 20,000 ପାଖାପାଖି। ଆମେ ଏଇଟା ଆଜି ଆମର ବାଳିଥର। ଦେଖନ୍ତୁ, ଆମେ ପାଖରେ ଯାଇ ଦେଖେଇଲୁ। ବାଛୁରୀ ଛୁଆଟିଏ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଜନ୍ମ ହିଁ ବାସ୍ ସପ୍ତାହଟେ ହେଇଛି। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି। ପାଖରେ ଗଲେ ମଧ୍ୟ କିଛି କରିବନି, କାହିଁକି ନା ବହୁତ ମାନେ କିଛି ବହୁତ ଛୋଟ ହେଇଛି, କିଛି ଜାଣିନି। ଏଇଟା ହେଉଛି ଆମ ଜାଗା, ଏଇଟା ବଡ଼ ବାପାଙ୍କ ଘରଟା। ଦେଖନ୍ତୁ, ଏଇଟା ହେଉଛି ସରକାରୀ ଆମ୍ବ ଗଛ ଲଗାଇଛି ସବୁ। ଏଇଟା ପ୍ରାୟ 5 6 ସରି 10 11 ବର୍ଷ ହେଲାଣି ଏଇଟା ହେଇଛି। ବହୁତ ମିଳେ। ଏଇଟା ସବୁ ବିଲ ଯାକ ଆମର ଆକା। ଦେଖନ୍ତୁ, ସିଆଡ଼େ ଦୂର ବିଲ ଯାକ ତ ଆମର ନାହିଁ, ଏଇଟା ପାଖାପାଖି ବିଲ ସବୁ। ଏଇଟା ଆମର ଜାଗା। ଏଇଠି ଆମେ ବିନ୍ସ ଲଗେଇଛୁ, ବିନ୍ସ, ଫୁଲକୋବି ଆଦି, ତାପରେ ଟମାଟୋ, ଚଣା। ଏଇଟା ହେଉଛି ଆମ ଲଙ୍କା ଭାଲିଆ, ଲଙ୍କା ଭାଲିଆ। ତା ପଛ ଆଡ଼େ ଲଗାଇଛି ଲଙ୍କା ଭାଲିଆ। ଏଇଟା ପାଖରେ ହେଉଥିବାର ଆମ୍ବ ଗଛ। ଏଇଟା ହେଉଛି ଭରତ ଭାଇ। ଦେଖନ୍ତୁ, ଆଙ୍କେ ମଧ୍ୟ ଗାଈ ଚରାଇବାରେ ସହାୟତା କରୁଛନ୍ତି। ଆମର ପାଳି ପଡ଼ିଛି ତ ଆଜି ତିନି ଘରର, ମାନେ ତିନି ତିନି ଜଣ, ତିନି ଜଣ ପାଳି କରାହେଇଛି ଏଇ ବର୍ଷ। ଦେଖନ୍ତୁ, ଆପଣଙ୍କ ସାହିରେ କେମିତି କରୁଛି, ସେଇଟା ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ପ୍ରାୟ 400 ନା 500 ଖଣ୍ଡେ ପାଖାପାଖି ହେବେ ଏଇଠି ବଳଦ, ମଇଁଷି ଆଦି ସମସ୍ତଙ୍କୁ ମିଶେଇ କରି ଟୋଟାଲ। କେତେ ସୁନ୍ଦର ଭାବରେ ଏହି ବିଲରେ, ବାସ୍ ଗୋଟିଏ ବିଲରେ ପ୍ରାୟ ଘଣ୍ଟାଟେ 2 ଘଣ୍ଟା ହେଲାଣି ଖାଉଛନ୍ତି। କାହିଁକି ନା ଯଦି ଆମେ ଏମିତି ହିଁ ଛାଡ଼ିଦେବୁ, ତାଙ୍କେ ସିଧା ପଳେଇବେ ନ ଖାଇକିରି, ଯାହାଫଳରେ ଆମେ ରାଉଣ୍ଡ କରି ଜଗିକିରି ଏଇଠି ଖୁଆଉଛୁ। ଗୋଟିଏ ବିଲରେ ଜଗିକିରି ଖୁଆଉଥିବାରୁ ଆଙ୍କେ ପୁରା ବହୁତ ସଫା ଭାବରେ ଖାଉଛନ୍ତି। ଦେଖନ୍ତୁ, ଆମେ ତିନି ଜଣ ଜଗିଛୁ ତିନି ସାଇଡ଼ରେ। ଯିଏ ବି ଯଦି ଯେଉଁ ବଳଦ କିମ୍ବା ମଇଁଷି ଯଦି ବାହାରେ ବାହାରିଲା, ତାଙ୍କୁ ଆମେ ଭିତରେ ପକେଇ ଦେଉଛୁ ଘଉଡ଼ିକିରି। ଭରତ ଭାଇ ମାନେ ଦେଖନ୍ତୁ ବସିଛନ୍ତି। ସେ ଭରତ ଭାଇଙ୍କୁ ଦେଖନ୍ତୁ, ହଟସ୍ପଟ୍ କନେକ୍ଟ କରି ଭିଡ଼ିଓ ଦେଖୁଛନ୍ତି, ଫ୍ରି ଫାୟାର ଖେଳୁଛନ୍ତି। ବର୍ତ୍ତମାନ ସମାପ୍ତ, the end.